ସକାଳୁ ସକାଳୁ କ'ଣ ଖାଉଛି ମୋ ପୁଅ ଦେଖନ୍ତୁ, ସକାଳୁ ନେଇକିରି ପଳେଇ ଆସିଲାଣି ହୋଟେଲରୁ ଘୁଗୁନି ଆଉ ଇଡ଼ିଲି, ନା କ'ଣ ବେଟା? ହଁ, ଏବେ ଟିଉସନ୍ ଯିବ, ଆଜି ଏକ୍ଜାମ୍ ଅଛି, ଆଜି ସକାଳୁ ଖା ଏକ୍ଜାମ୍ ନାହିଁ ଆଜି ଅଛି, କାଇଁ ମୁହଁ ଖୋଲିଲ, ମୁହଁ ଖୋଲିଲ, ଏକ୍ଜାମ୍ ଅଛି ନା ନାହିଁ? ନାହିଁ, ସତ କହୁଛ? ସାର୍ ବାବୁ କଲ୍ କରିବି, ହଉ ଠିକ୍ ଅଛି, ଠିକ୍ ଅଛି, ବାବୁ ତ ଏବେ ଦେଖିଲେ ଖାଉଛି, ସିଏ ସକାଳୁ ସକାଳୁ ତା'ର ନାସ୍ତା ହେଇଗଲାଣି, ବ୍ରେକଫାଷ୍ଟ ଯିବା, ଏବେ ବାବାଙ୍କୁ ଟିକେ ଦର୍ଶନ କରିଦେବା, କେମିତି ପୂଜାବିଧି କରିଛି ସେ ବିଷୟରେ ଟିକେ ଜାଣିବା। ଶ୍ରୀରାମ ଗୁଡ଼ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, ସବସ୍କ୍ରାଇବ୍ କରିଦେବେ, ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7 ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ, ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର, ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ ବାବାଙ୍କୁ ତ ବହୁତ ସୁନ୍ଦରରେ ସାଜବଜା କରିଦେଇଛି ବାବୁ, ବାବାଙ୍କର ନିତ୍ୟାକର୍ମ ପୂଜାବିଧି ସବୁକିଛି ବାବାଙ୍କର ସବୁ ସମାପ୍ତ କରିଦେଇଛି ବାବୁ। ଦେଖୁଥିବେ ବାବାଙ୍କ ପାଖରେ ସତ୍ୟର ଦୀପଟିଏ ଲାଗେ, ସମସ୍ତଙ୍କର ମଙ୍ଗଳ ପାଇଁ, ଘରର ଭଲ ପାଇଁ, ଆଉ ସଦାସର୍ବଦା ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ, ସମସ୍ତେ ଫ୍ୟାମିଲିଙ୍କ ସାଥିରେ ହସ ଖୁସିରେ ଥାନ୍ତୁ। ଦେଖୁଥିବେ ଏବେ ତ ମନ୍ଦିରକୁ ମୁଁ ଆସିଲି, ବାବାଙ୍କୁ ଦର୍ଶନ କରେଇଲି, ଦର୍ଶନ କରିସାରିଲା ପରେ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କମେଣ୍ଟ ସେୟାର କରିବାକୁ ଟୋଟାଲ ଭୁଲିବେନି, ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଆଗକୁ କ'ଣ ହେଉଛି ଜାଣିପାରିବେ। ଚାଲ ଏବେ ତ ବାବାଙ୍କୁ ଦର୍ଶନ କରିଲେ, ଆଗକୁ କ'ଣ ହେଉଛି ଯିବା ଦେଖିବା। ଓମ୍ ସାଇ ରାମ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ଭିଡ଼ିଓ ବନେଇଲି ସକାଳୁ ସକାଳୁ, ଆଜି ଉଠିଲି, ମନ୍ଦିରକୁ ଗଲି, ମନ୍ଦିରରୁ ଆସିଲି, ମନ୍ଦିରରୁ ଆସିକି ବାବୁ ପୂଜା କଲା, ବାବୁକୁ ବାବୁ ନାସ୍ତା ଟିକେ ଖାଇଲା, ମାନେ ସେ ଟିଉସନ୍ ବାହାରିଲା, ବାବାଙ୍କର ଭିଡ଼ିଓ ସୁଟ୍ କଲି। ମୁଁ ଜଷ୍ଟ ବାବୁ ବାହାରୁଛି ଘରୁ, ଗୋଟେ ହଠାତ୍ ଏମିତି ଗୋଟେ କଥାଟି ଶୁଣିବାକୁ ପଡ଼ିଲା, ମାନେ ସମୟ ଗୋଟେ ଏମିତି କେତେବେଳେ କାହାକୁ କ'ଣ କରିଦିଏ ଜାଣିପାରେନି, ଜାଣିବି ହୁଏନି। ହଠାତ୍ ଗୋଟେ ଏତେ ଦୁଃଖ ଖବର ଶୁଣିବାକୁ ମିଳିଲା, ମାନେ ମୁଁ କହିବି ପାରୁନି, ସେଥିପାଇଁ ମୁଁ ସମସ୍ତଙ୍କୁ ରିକମେଣ୍ଡ କରୁଛି, ରାଗ ହିଂସା ଏଯାକ କିଛି କରିବାର ନାହିଁ, ସମସ୍ତେ ଭଲରେ ଖାଲି ରୁହ, ଆଉ ହସ ଖୁସିରେ ରୁହ, ଅନ୍ୟକୁ ହସାଅ, ଅନ୍ୟ ଓଠରେ ହସ ଦିଅ, ମଣିଷ ଜୀବନରେ କିଛି ନାହିଁ, ଆଜି ଅଛନ୍ତି କାଲି କୁଆଡ଼େ ଚାଲିଯିବା, ତା'ର ଠିକ୍ ଠିକଣା ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ହସାଅ, ଦୁଃଖ ମାନେ ଏମିତି ଅଚାନକ ଦୁଃଖ ପଳେଇ ଆସେ, ସେଇଟା କିଏ ବି ଜାଣିନଥାଏ, ଜାଣିଥିବେ ମୁଁ ମାନେ ମୋ ଭାଣିଜୀ କେତେ ଭଲ, ବହୁତ ଛୋଟ ଏଜ୍ରୁ ତାଙ୍କେ ମ୍ୟାରେଜ୍ କରିଥିଲେ ବି, ମାନେ ଏତେ ଛୋଟ ଏଜ୍ରୁ ମୁଁ କହିବି ପାରୁନି, ବହୁତ ଛୋଟ ଏଜ୍ରୁ ତାଙ୍କେ ମ୍ୟାରେଜ୍ କରିଥିଲେ, ଆଜି ତାଙ୍କ ହଜବେଣ୍ଡର ଡେଟ୍ ହେଇଗଲା, ମାନେ ଏତେ ଗୋଟେ ଦୁଃଖ ଖବର ଆସିବ ବୋଲି ମୁଁ ଭାବିନଥିଲି। ଆମର ଗଣଯାତ୍ରୀ ମୋତେ ବହୁତ ଭଲ, ମାନେ ବହୁତ ରେସପେକ୍ଟ କରନ୍ତି, ସମ୍ମାନ ଦିଅନ୍ତି, ମାଇଁ ମାଇଁ ମାମୁଁ ମାମୁଁ ଶ୍ୱଶୁର ମାଇଁ ଶ୍ୱଶୁର ବୋଲି ତାଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ଥାଏ, ରେସପେକ୍ଟ ଥାଏ। ଏମିତି ମଣିଷ ଦୁନିଆରେ କୁଆଡ଼େ ପଳନ୍ତି କିଏ ବି ଜାଣିପାରେ, ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି କିଛି ନାହିଁ, ଯଦି ଆମେ ବଞ୍ଚିଛେ ସମସ୍ତଙ୍କ ଓଠରେ ହସ ଫୁଟେଇବା, ହସ ଖୁସି ହେଇକିରି ରହିବା, କିଛି ନାହିଁ ମଣିଷ ଜୀବନରେ କିଛି ନାହିଁ, ଆଜି ତ ଅଛନ୍ତି କାଲି କୁଆଡ଼େ ଚାଲିଯାଇଥିବ ସେଇଟା ବି କିଏ ଜାଣେନି, ସେଇଟା ସବୁ ଉପରବାଲାର କଥା,
କହିଲା ମତେ ଶୁଣିକିରି ମୁଁ ଏବେ ବାହାରୁଛି ଯିବା ପାଇଁ ଆଉ ମୁଁ ଭାବିନଥିଲି ସକାଳୁ ମୁଁ ଆଜି ମାନେ ଉଠିଲି ବହୁତ ଲେଟ୍ ହେଇଗଲାଣି ମତେ ଉଠିଲାଣି 4:30 ବାଜିଗଲାଣି ବାବୁକୁ ମୁଁ ଜଲ୍ଦି ଉଠେଇଲି ଆଜି ଟିକେ ମନଟା ଟିକେ ଭଲ କିଛି ଲାଗୁନା ନିଜ ଲୋକର ଯଦି କ'ଣ କିଛି ହେବ ତାପରେ ଜାଣିଦେବେ କିଛି ଗୋଟେ ଅଘଟଣ ଘଟିବା ମାତ୍ରେ କୌଣସି ବି ଦୁଃଖ ଲାଗେ ମାନେ ଏତେ ଛୋଟ ବୟସରୁ ତାକୁ ମ୍ୟାରେଜ୍ କରିଥିଲେ ମଧ୍ୟ ମାନେ ବହୁତ ଛୋଟ ଏଜ୍ରୁ ମ୍ୟାରେଜ୍ କରିଥିଲେ ବୟସ ବି ତାଙ୍କର ବେଶୀ ନାହିଁ ମାନେ ତାଙ୍କେ ଭଗବାନ ଗୋଟେ ଏମିତି କରନ୍ତି କାହାକୁ ନେଇକି ସିଏ ଆଗକୁ ଚାଲିବ ବହୁତ ଛୋଟ ଏଜ୍ରେ ସେଥିପାଇଁ ସବୁ ମୁଁ ସମସ୍ତଙ୍କୁ କହୁଛି ରାଗ ହିଂସା ଏଯାକ ସବୁ ଛାଡ଼ିଦିଅ କିଛି ନାହିଁ ମଣିଷ ଆଜି ଅଛନ୍ତି ତ କାଲିକି କୁଆଡ଼େ ଚାଲିଯିବା କିଏ ବି ଜାଣିପାରିବନି ସେଥିପାଇଁ ସମସ୍ତେ ହସ ଖୁସିରେ ରୁହ ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗରେ ଦୁଃଖ ସୁଖ ସେୟାର କର ଦେଖୁଥିବେ ମୁଁ ସବୁବେଳେ ମୁଁ ଏବେ ଯେତେବେଳେ ୟୁଟ୍ୟୁବରେ ମୁଁ ଇଏ ହେଲି ସେବେ ମୁଁ ଏତେ କଥା ହୁଏ ଏବେ ବି କିନ୍ତୁ ସମୟ ଦେଇପାରେନି କିନ୍ତୁ ମୁଁ ପଚାର ଆମର ଫ୍ୟାମିଲିରେ ଯାହାକୁ ବି ପଚାରିବ ମୁଁ ଯାହା ସାଙ୍ଗରେ କଥା ହେବି ଫୋନ୍ରେ ଘଣ୍ଟା ଘଣ୍ଟା ଧରି କଥା ହେବି ମୁଁ ମନରେ ଗୋଟେ ମୋର ସେଇଟା ଭାବନା ଆସିଛି ମୁଁ ମୋର ଏତେ ଦେହ ଖରାପ ହେଉଛି ଅଚାନକ କେତେବେଳେ ଯଦି ମୋର କ'ଣ ହେଇଯିବ ମୋତେ ତ ସମସ୍ତେ ମନେ ପକାଇବେ ନା ଏଇ କଥାଟା ମୁଁ ମନରେ ଭାବି ମୁଁ ସମସ୍ତଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଧରି କଥା ହୁଏ ମୋତେ ସବୁବେଳେ ଭାଇନା କୁହନ୍ତି ଏତେ ସମୟ କଥା ହେଉଛ ଭଲ ନୁହଁ ଏତେ ସମୟ କଥାବାର୍ତ୍ତା ଠିକ୍ ନୁହଁ ଏତେ ଏତେ ସମୟ ତମେ କଥା ହେଉଛ ହେଲେ ବି ମୁଁ ଭାଇନାର କଲ୍ ରଖିସାରିଲା ପରେ ମୁଁ କଥା ହୁଏ ଆଉ ସତରେ ଭଗବାନଙ୍କର ଏମିତି ଗୋଟେ ବିଚିତ୍ର ଖେଳ କିଏ ବି ଜାଣିପାରେ ନା ମାନେ କେତେବେଳେ କେଉଁ ଭଳି କ'ଣ ହେଇଯାଉଛି କାହାକୁ କ'ଣ କରିଦିଅନ୍ତି କାହାକୁ କେମିତି ନେଇଯାଆନ୍ତି ସେଟା କିଏ ବି ଜାଣିନାହାନ୍ତି ଆଉ ମାନେ ମୋ ଭାଣିଜୀ ଏତେ ଭଲ ଝିଅ ଏତେ ଭଲ ମାନେ ସତରେ କହିଲେ ବି ତାଙ୍କ ପାଇଁ ମୁଁ ଆଜି ଶୁଣିଲାଠୁ ମୋତେ ଟୋଟାଲ ଭଲ ବି ଲାଗୁନି ମୋ ଆଖିର ଲୁହ ବି ରହିପାରୁନି ମୁଁ ଏତେ ଭଲ ମାନେ ତାଙ୍କ ହୃଦୟଟା ବହୁତ ମୁଁ ଯେତେବେଳେ ବାହା ହେଇକିରି ଆସିଲି ତାଙ୍କେ ରହୁଥିଲେ ହଜାରେ ତାଙ୍କେ ରହୁଥିଲେ ଛୋଟ ବେଳୁ ତାଙ୍କେ ରହୁଥିଲେ ଏଠି ଯେତେବେଳେ ମ୍ୟାରେଜ୍ କଲା ପରେ ତାଙ୍କ ଘରକୁ ଗଲେ କିନ୍ତୁ ଛୋଟ ବେଳୁ ଏଠି ହିଁ ରହୁଥିଲେ ମୁଁ ଯେତେବେଳେ ଗୁଜୁରାଟ ପଳେଇଲି ତାଙ୍କେ ତାଙ୍କ ଗାଁକୁ ଯାଇଛନ୍ତି ମୁଁ ଆସିଲାଠୁ ତାଙ୍କର ବାହାଘର ଠିକ୍ ହେଇଗଲାଣି ମୋତେ ମୁଁ ସେତେବେଳେ ଭାଇନାଙ୍କୁ କହୁଥିଲି ଏତେ ଛୋଟ ଝିଅଟା ମାନେ ମୁଁ ଯେତେବେଳେ ଗଲି ଛୋଟଟା ଥିଲେ ତାଙ୍କେ ମୁଁ ସୁରାଟ ଗଲି ସୁରାଟରୁ ମୁଁ ରିଟର୍ନ ଆସିଲା ତାଙ୍କର ମ୍ୟାରେଜ୍ ଫାଇନାଲ୍ ହେଇଗଲାଣି ମୁଁ ଶୁଣିକିରି ବହୁତ ପିଲା ବହୁତ ଛୋଟ ଝିଅଟା ତାଙ୍କୁ ମ୍ୟାରେଜ୍ କରିଦେବ ବୋଲି ଏମିତି କରିଦେଲେ ତାପରେ ବି ମ୍ୟାରେଜ୍ ତ ହେଲା ହଉ ଠିକ୍ ଅଛି କିଏ ଛୋଟରୁ କିଏ ବଡ଼ରୁ ହୋଇଯାଏ ସେମିତି କିଛି ନାହିଁ ହେଲେ ବି ମୁଁ ବି କମ୍ ଏଜ୍ରେ ହେଇଛି ତା ବି ମୋଠୁ ବି ଆହୁରି କମ୍ ଏଜ୍ରେ ମୋ ଭାଣିଜୀ ହେଇଛନ୍ତି କିନ୍ତୁ ଆଜି ଏତେ ବଡ଼ ଗୋଟେ କଥା ଶୁଣିବାକୁ ଥିଲା ଆଉ ତାଙ୍କର ତାଙ୍କେ କେମିତି ଆଗକୁ ବଢ଼ିବେ କେମିତି ସଂସାରଟାକୁ ତାଙ୍କେ ଚଳେଇବେ ସେଇଟା କଲେ ମୋତେ ବହୁତ ଦୁଃଖ ଲାଗୁଛି ସମସ୍ତଙ୍କୁ ମୁଁ କହୁଛି
ଯାଉଛି, ଏମିତି ସମୟ ତ ତାଙ୍କ ପାଖରେ ଠିଆ ହେବାଟା ନିହାତି ଦରକାର। ମୁଁ ଏବେ ଯିବି, ଟାଇମ ହେଲାଣି, ମୁଁ ଏବେ ଯାଉଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିକିରି କହୁଛି, କେବେ କାହା ଉପରେ କିଏ ରାଗ ହୁଅନି, ହସ ଖୁସିରେ ରୁହ, ଖୁସିରେ ରୁହ, ସମସ୍ତଙ୍କୁ ଭଲ ଭଲ ପାଇବା।